ଥାନା ଯୁବକଙ୍କୁ କାଣ୍ଡସର ଅଞ୍ଚଳରୁ ଦୀର୍ଘ 20 ବର୍ଷ ପରେ ଉଦ୍ଧାର କଲେ ସମାଜସେବୀ ଚିନ୍ମୟୀ ଦାସ। ଆଜି ଅନୁଗୁଳ ଜିଲ୍ଲାର ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଟାଟା ସୋରୁମ୍ ସାମ୍ନା ଏକ ବିଲ ମଞ୍ଜିରୁ ଏକ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସେ କାଣ୍ଡସର ଗ୍ରାମର ବୋଲି ଜଣାପଡ଼ିଛି। ତାଙ୍କର ସହାୟତା ଲୋଡ଼ିଥିଲି, ସାଙ୍ଗେ ସାଙ୍ଗେ ବି ନାଲକୋ ଥାନାବାଲା ଆସିଛନ୍ତି ଏବଂ ଆମ୍ବୁଲାନ୍ସକୁ ଡକେଇଛି, ଆମ୍ବୁଲାନ୍ସ ବି ଆସି ପହଞ୍ଚିବ ଓ ତାକୁ ନେଇ ରେସ୍କ୍ୟୁ କରିକିରି ଡକ୍ଟରଙ୍କ ପାଖରେ ଦେଖେଇବୁ। ସେ 20 ବର୍ଷ ଧରି ଏକ ବିଲ ମଝିରେ ଗାତ କରି ରହୁଥିଲେ। ଗ୍ରାମବାସୀ କହିଛନ୍ତି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଭକ୍ଷଣ କରୁଥିବା ସେ କହିଛନ୍ତି। ଆଜି ମଧ୍ୟ ସେଠାରେ ଉଦ୍ଧାର ବେଳେ ଏକ ନାଗସାପ ଦେଖିବାକୁ ମିଳିଥିଲା। ସମାଜସେବୀ ଚିନ୍ମୟୀ ଦାସ ଗ୍ରାମବାସୀଙ୍କ ଠାରୁ ଖବର ପାଇ ନାଲକୋ ଥାନା ସହାୟତାରେ ବିପଦ ସଂକୁଳ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଏଥିରେ ଜିତୁ, ସଞ୍ଜୟ ଦାସ, ମନୋଜ ବେହେରା ଓ ଗ୍ରାମବାସୀମାନେ ସହଯୋଗ କରିଥିବା ସମାଜସେବୀ ଚିନ୍ମୟୀ ଦାସ ସୂଚନା ଦେଇଛନ୍ତି। ଦୀର୍ଘ 20 ବର୍ଷ ହେଲା ଆମ ଗାଁରେ ରହି ବିଭିନ୍ନ ବୁଲା ଜନ୍ତୁ ଯେଉଁ ମରିଯାଉଛନ୍ତି ତାକୁ ଖାଇ ଦେଉଛନ୍ତି, ଖାଇବା ସକାଶେ ଆଗ ଦେହ ବି ଖରାପ, ତେଣୁକରି ଆଜି ଆମେ ଏଇ ଚିନ୍ମୟୀ ଭାଇଙ୍କ ନମ୍ବର ପାଇଲୁ। ୟାକୁ ଫୋନ୍ କରିବାରୁ ସେ ଆସିଲେ, ନାଲକୋ ପୋଲିସ ବି ଆମର ସହାୟତା କଲେ, ତାଙ୍କ ସହାୟତାରେ ଆଜି ଉଦ୍ଧାର ପାଉଛନ୍ତି। ଅନୁଗୁଳରୁ ମଦନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।